ଜୟ ଶ୍ରୀ ଜଗନ୍ନାଥ ସୁଧୀବୃନ୍ଦ। ସମସ୍ତେ ଚାହାନ୍ତି ଦୀର୍ଘଜୀବୀ ହେବା ପାଇଁ। ଯୋଡ଼ିଏ ଜିନିଷକୁ କେହି ଭଲ ପାଆନ୍ତି ନାହିଁ, ଦେବାକୁ ଆଉ ମରିବାକୁ। ଦେବାକୁ କେହି ଭଲ ପାଆନ୍ତି ନାହିଁ କି ମରିବାକୁ କେହି ଭଲ ପାଆନ୍ତି ନାହିଁ। କିନ୍ତୁ ଆମେ ଦେଖିବା ଭଗବାନ ଭାଗବତରେ କୁହନ୍ତି, ଦଣ୍ଡେ ନିମିଷ ଥିଲେ ପ୍ରାଣ ନ ନେଇପାରେ ଜନ୍ତୁରାଣ। ଟିକିଏ ଯଦି ପ୍ରାଣ ଆପଣଙ୍କ ପାଖରେ ସମୟ ଅଛି, ତାହେଲେ ଜନ୍ତୁରାଣ ଯମପତି ଆପଣଙ୍କ ପ୍ରାଣକୁ ନେଇପାରିବ ନାହିଁ। ଯଦି ଟିକିଏ ସମୟ ଅଛି, ଗୋଟେ ମୁହୂର୍ତ୍ତ ବି ସମୟ ଅଛି, ତାହେଲେ ଜନ୍ତୁରାଣ ଆପଣଙ୍କର ପ୍ରାଣକୁ ନେଇପାରିବ ନାହିଁ। କିନ୍ତୁ ଦେଖନ୍ତୁ, ଦୁଇଟି ଉଦାହରଣ ମୁଁ ଆପଣଙ୍କୁ ଦେଉଛି। ଜଣଙ୍କର ଇଚ୍ଛା ମୃତ୍ୟୁ ଅଛି, ଭୀଷ୍ମ ପିତାମହ, କିନ୍ତୁ 45 ଦିନ ପର୍ଯ୍ୟନ୍ତ ସରଶଯ୍ୟାରେ ଶୟନ କରିଲେ। ଜଣଙ୍କର ଇଚ୍ଛା ମୃତ୍ୟୁ ନାହିଁ, ତା ପାଖରେ କିଛି ନାହିଁ, ଜୀବନ ସାରା କେବଳ ପଚା ମାଂସ ଖାଇ ରହିଛି ଜଟାୟୁ, ତା ପାଖରେ ଯମ ହାତ ଯୋଡ଼ି କରପତ୍ର ଯୋଡ଼ପୂର୍ବକ ଅପେକ୍ଷା କରିଛନ୍ତି କେତେବେଳେ ଜଟାୟୁ କହିବେ ସେ ତାଙ୍କ ପ୍ରାଣକୁ ନେବେ। ତଫାତ ହେଉଛି ଏତିକି ସଜ୍ଜନ ବୃନ୍ଦ, ଆମ ସଂସ୍କୃତି, ଆମ ସନାତନ ସଂସ୍କୃତି ଏତେ ମହାନ, ଆମ ସନାତନ ସଂସ୍କୃତିର ନାରୀ ହେଉଛି ଏତେ ମହାନ, ଯେଉଁଠି ସର୍ବ ଅଗ୍ର ପୂଜ୍ୟ ଭାବରେ ନାରୀକୁ ରଖାଯାଇଛି। ଗୋଟିଏ ନାରୀକୁ ଯେତେବେଳେ ଅବହେଳା କରିଛନ୍ତି ଭୀଷ୍ମ ପିତାମହ, ଦ୍ରୌପଦୀ ମହାରାଣୀଙ୍କୁ ଯେତେବେଳେ ବିବସନା କରୁଛନ୍ତି ଦୁଃଶାସନ, ସମସ୍ତ ଶକ୍ତି ସାମର୍ଥ୍ୟ ଥିଲେ ମଧ୍ୟ ବିବଶ ଭଳି ଅଭିନୟ କରିଛନ୍ତି ଭୀଷ୍ମ ପିତାମହ, ଯେ କି କିଛି କରିନାହାନ୍ତି। ଫଳସ୍ୱରୂପ 45 ଦିନ ପର୍ଯ୍ୟନ୍ତ ତାଙ୍କର ଇଚ୍ଛା ମୃତ୍ୟୁ ଥିଲେ ମଧ୍ୟ ସରଶଯ୍ୟାରେ ଶୟନ କରିବାକୁ ପଡ଼ିଥିଲା। ପଚାରିଥିଲେ ଭଗବାନ କୃଷ୍ଣଙ୍କୁ, ହେ କୃଷ୍ଣ, ମୋର ତ ଇଚ୍ଛା ମୃତ୍ୟୁ ଅଛି, ମରିପାରୁନି କାହିଁକି? ସେତେବେଳେ ଭଗବାନ କୃଷ୍ଣ କହିଥିଲେ, ହେ ଭୀଷ୍ମ ପିତାମହ, ତମେ କେବେ ହେଲେ ମରିପାରିବ ନାହିଁ, କାରଣ ତମେ ଜଣେ ନାରୀକୁ ଅବମାନନା କରିଛ, ଜଣେ ନାରୀକୁ ଅବହେଳିତ କରିଛ। ଏ ଆମ ସନାତନ ସଂସ୍କୃତିର ପରମ୍ପରା ନୁହେଁ, ଅଧର୍ମ ଅଟେ। କିନ୍ତୁ ଜାଣିଛନ୍ତି ପିତାମହ, ଜଣେ ହେଉଛନ୍ତି ଜଟାୟୁ, ଗିଦ୍ଧରାଜ ଜଟାୟୁ, ଯିଏ ସକାଳୁ ଉଠିଲେ କେବଳ ପଚା ମାଂସ ଖାଆନ୍ତି, ଜଣେ ନାରୀକୁ ରକ୍ଷା କରିବା ପାଇଁ ମହାପରାକ୍ରମୀ ରାବଣ ସହିତ ନିଜର ଜୀବନକୁ ମଧ୍ୟ ବାଜି ଲଗାଇ ଦେଇଥିଲେ। ଜାଣିଥିଲେ ମୃତ୍ୟୁବରଣ କରିବେ, କିନ୍ତୁ ଜଣେ ନାରୀକୁ ରକ୍ଷା କରିବା ପାଇଁ ନିଜର ଜୀବନଟାକୁ ବାଜି ଲଗାଇ ଦେଇଥିଲେ। ଫଳସ୍ୱରୂପ ଯମରାଜ ଅପେକ୍ଷା କରିଛନ୍ତି କେତେବେଳେ ଭଗବାନ ରାମ ଆସିବେ, ଜଟାୟୁ ତାଙ୍କୁ କହିବେ, ଖବରଟା ଦେବେ, ହେ ପ୍ରଭୁ, ମୁଁ ଆପଣଙ୍କର ଧର୍ମପତ୍ନୀ ମା ଜାନକୀ ମହାରାଣୀଙ୍କୁ ରକ୍ଷା କରିପାରିଲେ ନାହିଁ, ରାବଣ ଚୋରେଇ ନେଇଯାଇଛି। ଦେଖନ୍ତୁ କେତେ ତଫାତ। ଇଚ୍ଛା ମୃତ୍ୟୁ ଥିଲେ ମଧ୍ୟ ଭୀଷ୍ମ ପିତାମହ ମରିପାରୁନାହାନ୍ତି, ଏବଂ ଇଚ୍ଛା ମୃତ୍ୟୁ ନଥିଲେ ମଧ୍ୟ ଯମରାଜ ଅପେକ୍ଷା କରିଛନ୍ତି ଜଟାୟୁଙ୍କ ପାଖରେ କେତେବେଳେ ତାଙ୍କ ପ୍ରାଣ ନେବେ। ଏବେ ବି ସମୟ ଅଛି ସୁଦେବୃନ୍ଦ, ବଦଳି ଯାଆନ୍ତୁ, ସେଇ ରାମରାଜ୍ୟକୁ ଫେରି ଆସନ୍ତୁ, ନାରୀ ଜାତିକୁ ସମ୍ମାନ ଦିଅନ୍ତୁ, ନାରୀକୁ ସମ୍ମାନ ଦିଅନ୍ତୁ, ସୁରକ୍ଷା ଦିଅନ୍ତୁ। ନିଶ୍ଚିତ ଭାବରେ ଭଗବାନ ଆପଣଙ୍କର ଇଚ୍ଛାକୁ ପରିପୂର୍ଣ୍ଣତା କରାଇଦେବେ। ଉଚିତ ଫଇସଲା ନେବା ଆପଣଙ୍କ ହାତରେ। ଜୟ ଶ୍ରୀ ଜଗନ୍ନାଥ।